ଗୁଡ଼ ମର୍ଣ୍ଣିଂ ଚିଲଡ୍ରେନ୍, ୱେଲକମ୍ ଟୁ ଓଡ଼ିଆ ଡିଜିଟାଲ୍ ଲର୍ଣ୍ଣିଂ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୋହୁକ ପାଠର ଚାରି ଅଙ୍କ ବିଶିଷ୍ଟ ବିୟୋଗ ପ୍ରକ୍ରିୟାକୁ ନେଇ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେ ଦେଖ, ପାଞ୍ଚ ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9,999 ଟଙ୍କା ଋଣ ଆଣିଛନ୍ତି। ପାଞ୍ଚ ଜଣ ଲୋକ ସଭେ 9,999 ଟଙ୍କା ଲେଖାଏଁ ଋଣ ଆଣିଲେ। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିବ ଦେଖିବା ପିଲାଏ। ପିଲାମାନେ, ସେମାନେ ସମସ୍ତେ 9,999 ଟଙ୍କା ଲେଖାଏଁ ଋଣ ଆଣିଲେ। 9,999 ଟଙ୍କା ଲେଖାଏଁ ସମସ୍ତେ ଋଣ ଆଣିଲେ। ତାପରେ ସେମାନେ ଗାଈ ଓ ବାଛୁରୀ କିଣିବାକୁ ଗଲେ। ତାହେଲେ ଆମେ ଦେଖିବା ପିଲାଏ, କିଏ କେତେ କିଣିଲା? ହଁ, ଦେଖ, ରାମ ଦେଖ 6,380 ଟଙ୍କା ଦେଇ କିଣିଲା। ରାମ 6,380 ଟଙ୍କା ଦେଇ କିଣିଲା। ତାହେଲେ ତା ପାଖରେ ଆଉ କେତେ ବଳିଲା ଦେଖିବା। 9 ରୁ 0 ଗଲା, ଆମେ ବିୟୋଗ କରିଦେବା। 9 ରୁ 0 ନ ହେଲା। ତାପରେ 9 ରୁ 8 1, 9 ରୁ 3 6, 9 ରୁ 6 3, 3,619 ଟଙ୍କା ରାମ ପାଖରେ ବଳିଲା। ହେଲା, ରାମ ପାଖରେ କେତେ ବଳିଲା ପିଲାଏ? 3,619 ଟଙ୍କା। ଦେଖିଲ, 3,000 ଦେଖ, ଆମେ ଲେଖିଦେବା 3,619 ଟଙ୍କା ରାମ ପାଖରେ ବଳିଲା। ହେଲା, ତାପରେ ଆମେ ଦେଖିବା ହରି ପାଖରେ କେତେ ବଳିଲା। ତାହେଲେ ହରି 7,650 ଟଙ୍କା ଦେଇ ଗାଈ ବାଛୁରୀ କିଣିଲା। 7,650 ଆମେ ବ୍ୟୟ କରିବା। 9 ରୁ 0 ଗଲା, 9 ହେଲା। 9 ରୁ 5 ଗଲା, 4। 9 ରୁ 6 3, 9 ରୁ 7 2। ତାହେଲେ 2,349 ଟଙ୍କା ହରି ପାଖରେ ବଳିଲା। ବୁଝିଲ ପିଲାଏ, ହରି ପାଖରେ କେତେ ବଳିଲା? 2,349 ଟଙ୍କା ବଳିଲା। ହେଲା, ତାପରେ ମଧୁ ପାଖରେ କେତେ ବଳିଲା ଆମେ ଦେଖିବା। ମଧୁ ପାଖରେ ଦେଖ, 7,750 ଟଙ୍କା ଦେଇ ମଧୁ ଗାଈ କିଣିଲା। ମଧୁ 7,750 ଟଙ୍କା ଦେଇ ଗାଈ କିଣିଲା। 7,750 ଟଙ୍କା। 9 ରୁ 0 ଗଲା, 9 ହେଲା। 9 ରୁ 5 4, 9 ରୁ 7 2, 9 ରୁ 7 2। ତାହେଲେ ମଧୁ ପାଖରେ 2,249 ଟଙ୍କା ବଳିଲା।
2249 ଟଙ୍କା ମୋ ପାଖରେ ବଳିଲା। 2249 ଟଙ୍କା ମୋ ପାଖରେ ବଳିଲା। ତାପରେ ଯଦୁ ପାଖରେ କେତେ ବଳିଲା ଦେଖିବା। ଯଦୁ 8150 ଟଙ୍କା ଦେଇ ଗାଈ ବାଛୁରୀ କିଣିଲା। 8150 ଆମେ ବ୍ୟୟ କରିବା। 9ରୁ 0 ଗଲା 9 ହେଲା। 9ରୁ 0 9 ହେଲା। 9ରୁ 5 4 9ରୁ 1 8 9ରୁ 8 1 1849 ଟଙ୍କା। 1849 ଟଙ୍କା ବୁଝିଲ ପିଲା। ଯଦୁ ପାଖରେ 1849 ଟଙ୍କା ବଳିଲା। ତାପରେ ବିଧୁ ପାଖରେ ଆମେ ଦେଖିବା। ବିଧୁ କେତେ ଦେଇ କିଣିଥିଲା। 6850 6850 ବିଧୁର। 9ରୁ 0 9 9ରୁ 5 4 9ରୁ 8 1 9ରୁ 6 3 3149 ହେଲା ପିଲା। 3149 3149 ଟଙ୍କା ବିଧୁ ପାଖରେ ବଳିଲା। ହେଲା ପିଲା। ତାହେଲେ କାହା ପାଖରେ କେତେ ବଳିଲା ଆମେ ଦେଖିଲେ। ଦେଖ କାହା ପାଖରେ କେତେ ବଳିଲା ଆମେ ଲେଖିଲା। ତାପରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ବୁଝିଲ। ତାପରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା। ଦେଖ ପିଲେ, କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା ଆମେ କେମିତି ଜାଣିବା। ତୁମେ ଟିକେ ଚିନ୍ତା କର। ସମସ୍ତେ 9999 ଟଙ୍କା ରଖିଥିଲେ। ଯିଏ ଅଧିକ ଟଙ୍କା ଦେଇ ଗାଈ କିଣିଲା ତା ପାଖରେ କମ୍ ଟଙ୍କା ବଳିବ। ଚିନ୍ତା କର ପିଲାଏ, କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା, ତାହେଲେ ଯା ପାଖରେ କମ୍ ଟଙ୍କା ବଳିଲା ସେ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା ବୋଲି ଆମେ ଜାଣିବା। ତାହେଲେ କାହା ପାଖରେ କମ୍ ଟଙ୍କା ବଳିଛି ଦେଖ। ଯଦୁ ପାଖରେ ସମସ୍ତଙ୍କଠୁ କମ୍ ଟଙ୍କା ବଳି ପଡ଼ିଛି, ହେଲା 1849। ତାହେଲେ କିଏ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା ପିଲାଏ? ଯଦୁ, ହେଲା। ତାହେଲେ ଯଦୁ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା, ଏଠି ଆମେ ଯଦୁ ଲେଖିବା, ହେଲା ପିଲାଏ। ଯଦୁ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା, ହେଲା ପିଲାଏ। ଯଦୁ, ତାପରେ ଦେଖ ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା ଆମେ ଦେଖିଦେବା। ଦେଖ କାହା ପାଖରେ ଅଧିକ ଟଙ୍କା ବଳିଛି। ବିଧୁ ପାଖରେ ଦେଖ 3149, ରାମ ପାଖରେ 3679। ତାହେଲେ ରାମ ପାଖରେ ଅଧିକ ଟଙ୍କା ବଳିଛି। ଗାଈ ଓ ବାଛୁରୀ କିଣିବା ପରେ ରାମ ପାଖରେ ଅଧିକ ଟଙ୍କା ବଳିଲା, ହେଲା ପିଲାଏ।
ରାମ ପାଖରେ ଅଧିକ ଟଙ୍କା ବଳିଲା। ତାପରେ ଦେଖ କେତେ ଟଙ୍କା ଋଣ କରିଥିଲେ, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1475 ଟଙ୍କା ବଳିଥାନ୍ତା। ମଧୁ 9999 ଟଙ୍କା ଋଣ କରିବାରୁ ତା ପାଖରେ 1475 ଟଙ୍କା ବଳିଲା। ତାହେଲେ ସେ କେତେ ଟଙ୍କା ଋଣ କରିଥିଲେ ମଧୁ ପାଖରେ 1475 ଟଙ୍କା ବଳିଥାନ୍ତା। ତାହେଲେ ମଧୁ କେତେ ଟଙ୍କା ଦେଇ ଗାଈ କିଣିଛି, ମଧୁ ଯେତେ ଟଙ୍କା ଦେଇ ଗାଈ କିଣିଛି ସେଥିରେ ଆମେ 1475 ଟଙ୍କା ମିଶେଇ ଦେବା। ହେଲା ପିଲାଏ, ତାହେଲେ ମଧୁ କେତେ ଟଙ୍କା ଦେଇ ଗାଈ କିଣିଛି ଆମେ ଦେଖିବା। ମଧୁ 7750 ଟଙ୍କା ଦେଇ ଗାଈ କିଣିଛି। ହେଲା ପିଲାଏ, ମଧୁ 7750 ଟଙ୍କା ଦେଇ ଗାଈ କିଣିଛି, ତା ପାଖରେ ଯଦି 1475 ଟଙ୍କା ବଳିବ ତାହେଲେ କେତେ ଟଙ୍କା ହେବ? 1475 ଟଙ୍କା ଆମେ ମିଶେଇ ଦେବା, ଯୋଗ କରିବା। 5 7 5 12, 2 ରଖି 1, 7 4 11, 1 12, 2 ରଖି 1, 7 1 8 1 9, 9225 ଟଙ୍କା ଋଣ କରିଥିଲେ ତା ପାଖରେ 1475 ଟଙ୍କା ବଳିଥାନ୍ତା। ତାହେଲେ 9225 ଟଙ୍କା, ଦେଖ 9225 ଟଙ୍କା ହେଲା। ତାପରେ ପିଲାଏ କ'ଣ ଅଛି ଦେଖିବା, ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ, ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ? ମଧୁ କେତେରେ କିଣିଛି ଦେଖିବା, ରାମ କେତେରେ କିଣିଛି ଦେଖିବା। ତାହେଲେ ମଧୁ କେତେ ଟଙ୍କା ଦେଇ ଗାଈ କିଣିଛି ଓ ରାମ କେତେ ଟଙ୍କା ଦେଇ ଗାଈ କିଣିଛି ଆମେ ଦେଖିବା। ମଧୁ 7750 ଓ ରାମ 6380। ତାହେଲେ 7750ରୁ 7750 ଟଙ୍କାରୁ 6380 ଟଙ୍କା ଆମେ ବିୟୋଗ କରିବା। ତେଣୁ 5 ରୁ 8 ବଡ଼, ଏଠୁ 1 ଆସିବ, 15 ରୁ 8 ଗଲେ 7, 6 ଅଛି, 6 ରୁ 3 ଗଲେ 3, 7 ରୁ 6 ଗଲେ 1। ତାହେଲେ 1370 ଟଙ୍କା ଅଧିକ ଦାମ ଦେଇ ଗାଈ କିଣିଛି, 1370। ତାହେଲେ ଆମେ 1370 ଟଙ୍କା ଅଧିକ ଦେଇ ଗାଈ କିଣିଛି, 1370 ଟଙ୍କା ଅଧିକ ଦେଇ ଗାଈ କିଣିଛି ହେଲା।
ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ବୁଝିଲ ପିଲାଏ? ମଧୁ କିଣିଥିବା ଗାଈକୁ ବିଧୁ କିଣିଥାନ୍ତା, ତାହେଲେ ବିଧୁକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ତାହେଲେ ମଧୁ କେତେ ଟଙ୍କାରେ କିଣିଛି ଆଉ ବିଧୁ କେତେ ଟଙ୍କାରେ କିଣିଛି, ଦୁଇଟାର ବିୟୋଗ ଫଳ ଆମେ ବାହାର କରିବା। ମଧୁ ଓ ବିଧୁ ଆମେ ଦେଖିବା, ମଧୁ କେତେ ଟଙ୍କାରେ କିଣିଛି ଦେଖ। ମଧୁ 7,750 ଟଙ୍କାରେ କିଣିଛି, ବିଧୁ 6,850। ତାହେଲେ 7,750ରୁ 7,750 ଟଙ୍କାରୁ 6,850 ଟଙ୍କା ଆମେ ବ୍ୟୟ କରିବା। ଶୂନ, 5 × 5 ଶୂନ, 7 × 8 ବଡ଼, ଏଠୁ 1 ଆସିବ, 17 × 8 ଗଲେ 9, ଏଠୁ 7 × 6 ଅଛି, 6 × 6 ଶୂନ, 900 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା ବିଧୁ ଯଦି ମଧୁର ଗାଈକୁ କିଣିଥାନ୍ତା। 900 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ହେଲା ପିଲାଏ? ତାହେଲେ ଆମେ ଏଠି 900 ଟଙ୍କା ଲେଖିବା। ଅଧିକ ଦେବାକୁ ପଡ଼ିଥାନ୍ତା, ହେଲା ପିଲାଏ? ଦେଖ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଏହିପରି ଭାବରେ କରିବ। କିଏ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା? ଯଦୁ ଗାଈ ବାଛୁରୀକୁ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? ରାମ ପାଖରେ। କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ? ମଧୁ ପାଖରେ 1,475 ଟଙ୍କା ବଳିଥାନ୍ତା, ସେ ଯଦି 9,225 ଟଙ୍କା ଋଣ କରିଥାନ୍ତା। ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ? 1,370 ଟଙ୍କା ଅଧିକ। ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ ତାକୁ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? 900 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ବୁଝିଲ ପିଲାଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ପାଠ ବହିରେ କରିବ। ତାହେଲେ ଆଜି ପାଇଁ ଏତିକି, ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଲାଭ ଲାଏ। ଥ୍ୟାଙ୍କ ୟୁ।